କରୋନାରେ ପୀଡ଼ିତ ହୋଇ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିଲେ ଦୟାନିଧି। ଚିକିତ୍ସିତ ଅବସ୍ଥାରେ ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା। ଟାଙ୍ଗୀ ନପଙ୍ଗ ପଞ୍ଚାୟତର ସାଇଟୋ ଗ୍ରାମର କେଳୁଚରଣ ବେହେରାଙ୍କ ପୁଅ ଦୟାନିଧି। ମୃତ୍ୟୁ ଖବର ପାଇ ତାଙ୍କ ପରିବାରରେ ଶୋକାକୁଳ ପରିସ୍ଥିତି ଦେଖାଯାଇଥିଲା। ଏହି ଖବର ପାଇବା ପରେ ନିଜକୁ ସମ୍ଭାଳି ପାରିନଥିଲେ ଦୟାନିଧିଙ୍କ ମା ଶାନ୍ତିଲତା। ପୁଅର ବିୟୋଗ ତାଙ୍କୁ ଶକ୍ତ ଧକ୍କା ଦେଇଥିଲା। ପୁଅ କଥା ଭାବି ରାତି ସାରା ବାହୁନି ବାହୁନି କାନ୍ଦି ଶେଷରେ ଆଜି ସକାଳେ ସେ ପ୍ରାଣ ହରାଇଥିଲେ। ତେବେ ହୃଦଘାତରେ ମା ଶାନ୍ତିଲତା ଜୀବନ ହାରିଲେ ବୋଲି କହିଛନ୍ତି ଶାନ୍ତିଲତାଙ୍କ ସ୍ୱାମୀ କେଳୁଚରଣ। ହେଇଥିଲା କ'ଣ, ମା ମରିଗଲା ଯେଉଁ ତାର ଖାଲି ପୁଅକୁ ଭାବି ଭାବି ଯେ କାଲିଠୁ ଶୁଣିଲା ବେଳୁ ଭାବି ଭାବିକି ଆଜି ସକାଳେ ତା ମନ ଚାଲିଗଲା। ଭ ଖାଉଥିଲା ପିଉଥିଲା ପୁରା। ହଁ, କରୋନା ବେଳେ ପଜିଟିଭ କିଛି ବାହାରିଲାଠୁ ତାକୁ ନେଇଗଲେ ଆଉ। ମା ଏଇ ସକାଳେ ବୋଧେ 8:30-9 ବେଳକୁ ଗଲାଣି। ଜମି ଝିଅ ସବୁ ଆସୁ ଆସୁ ଡେରି ହେଲା ସଂସ୍କାର କରି କରୁ। ଭାଇ 7 ଦିନ ହେଲା କୋଭିଡ଼ରେ ଥିଲେ, ଆଡ଼ମିସନ୍ ହେଇଥିଲେ ସାଉଥ୍ ପଏଣ୍ଟରେ। ସେ ଚାଲିଗଲା ପରେ ମା ତା ସାଙ୍ଗରେ ହାର୍ଟ ଚୋକ୍ କରିଗଲେ। ପରେ ବହୁତ ଜଟିଳ, ଭାଇଙ୍କର 3 ପିଲା, ମୋର ଗୋଟେ ଝିଅ, ବାପା ମା, 2 ସ୍ତ୍ରୀ, 10 ଆମେ ଥିଲୁ। ଭାଇ ଚାଲିଗଲା, ଭାଲିକି ଭାଇ ଚାଲିଗଲା ପରେ କାଲିଠୁ 5 ବେଳେ ଗଲା। ଆଜି ସକାଳୁ ମା ଶୁଣି ଶୁଣିକି ଆଜି ହାର୍ଟ ଚୋକ୍ କରିଗଲେ ସକାଳୁ। ପୁଅର ଅନ୍ତିମ ସତ୍କାର ମେଡିକାଲରେ ହୋଇଥିଲା। ମାଆକୁ ଗାଁ ମଶାଣିରେ ପୋତିଥିଲେ ପରିବାର ଲୋକେ। ଦୟାନିଧିଙ୍କର 10 ଓ 8 2 ଝିଅ ଓ 3 ଗୋଟିଏ ପୁଅ ଅଛନ୍ତି। ମୂଲ ଲାଗି ପରିବାର ଚଳାଉଥିବା ଦୟାନିଧିଙ୍କ ମୃତ୍ୟୁ ପରେ 3 ପିଲାଙ୍କୁ କେମିତି ମଣିଷ କରିବେ ଲୁହବର ଆଖିରେ କହିଛନ୍ତି ଦୟାନିଧିଙ୍କ ସ୍ତ୍ରୀ ସରୋଜିନୀ। ତାଙ୍କ ଦେହ ଅସୁସ୍ଥ ହୋଇଗଲା, ସବୁ ଇନଫେକ୍ସନରୁ ବାହାରିଗଲା ସବୁ ରୋଗ। ଏଠୁ ହାର୍ନିଆ ଅପରେସନ୍ ହେବା ପାଇଁ ସେ ଗଲେ ମେଡ଼ିକାଲ ଗଲେ, ସେଠି ସେଠୁ ସବୁ କହିଲା ଆମେ ପଜିଟିଭ ନ ଇଏ କଲେ, ଆମେ ଟେଷ୍ଟ ନକଲେ ଆମେ ଅପରେସନ୍ କରିପାରିବୁନି। ସେଠୁ ପଜିଟିଭ ସବୁ ବାହାରିଗଲା, ତାଙ୍କର କୋରୋନା ବାହାରିଗଲା, ସେଥିପାଇଁ ପଠାଇଦେଲେ ମେଡ଼ିକାଲ। ମେଡ଼ିକାଲରେ ପଠାଇଲା ପରେ 7 ପରେ ଏକ୍ସପେକ୍ଟ କରିଗଲେ। ସେଇ ଦୁଃଖରେ ତାଙ୍କ ମା ବି ଚାଲିଗଲେ। ମୋ ଦିଅର ଝିଅ ସିଏ ରଜମିସ୍ତ୍ରୀ କରନ୍ତି, ସିଏ ତାଙ୍କ ପରିବାର ଚଳେଇବେ ନା ଆମକୁ ଚଳେଇବେ? ସରକାର କିଛି ଆମକୁ ଦେଉନାହାନ୍ତି, ମଛୁଆ ମାନେ ଭାସି ଦିଏ, କେମିତି ଆମେ ରହିବୁ? ମୋ ପିଲାମାନଙ୍କୁ କେହି ଆଶ୍ରୟ ନାହାନ୍ତି, ଭରସା ବି ନାହିଁ, ମୋର ଭାଇ ବି ନାହାନ୍ତି। ମୋ ବାପ ଘରେ ଆମେ 2 ଭଉଣୀ, ମୋ ବାପା ମାଆଙ୍କୁ ବି ଅନେକ କେହି ନାହାନ୍ତି, କେମିତି ଆମେ ବଞ୍ଚିବୁ ଛୁଆ 3 ନେଇକି? ଅସହାୟ ହୋଇ ପଡ଼ିଥିବା ଦୟାନିଧିଙ୍କ ପିଲା କେମିତି ବଞ୍ଚିବେ? କିଏ ହେବ ତାଙ୍କ ପାଇଁ ସାହାରା? ଏବେ ପିଲାଙ୍କ ଭବିଷ୍ୟତ ନେଇ ପ୍ରଶ୍ନ ଉଠାଇଛନ୍ତି ବେସାରା ହୋଇପଡ଼ିଥିବା ସରୋଜିନୀ। 14 ଅଜିତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।